ସମସ୍ତଙ୍କୁ ଜୁହାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଭି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟ କରିବାର ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଭି ବ୍ଲଗ୍କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରୁନ୍। ଦେଖୁନ୍, ଆପଣମାନେ ସମସ୍ତେ ବହୁତ ଆଗ୍ରହରେ ଅପେକ୍ଷା କରିଥିବେ ଯେ ବୌଦ୍ଧ ଜିଲ୍ଲାରେ କେଭେ ରେଲ୍ ଚାଲ୍ବା, ଆଉ ବୌଦ୍ଧବାସୀ ବୌଦ୍ଧ ଜିଲ୍ଲାର ଲୋକମାନେ କେବେ ରେଲ୍ ସେବାର ଫାଇଦା ନେଇପାରିବେ। ଆଉ ଆପଣମାନେ ଭିନ୍ ଭିନ୍ ଜାଗାର ଆମର ଟ୍ରାକ୍ ପୋଜିସନ୍ ହେଲା, ରେଲୱେ ଷ୍ଟେସନ୍ ହେଲା, ରୋଡ଼ ଓଭରବ୍ରିଜ୍ ହେଲା, ବିଭିନ୍ନ ଜାଗାର ଭିଡ଼ିଓ ମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଭି ବ୍ଲଗ୍ ମାଧ୍ୟମରେ ଦେଖୁଥିବେ। ଆଉ ଦେଖୁନ୍, ଆଜି ମୁଁ ଆସିଛି ଆମର ବୌଦ୍ଧ ରେଲୱେ ଷ୍ଟେସନରୁ। ଆମର NH 57 ଭିତରେ ଗୋଟେ ଜାଗାକେ ଇ ଜାଗାକେ ଆସବାର ମନେ ହଉଛେ। ବହୁତ ଦିନ ତଳେ ଏତିକି ଦୂର ତକ ମାନେ ରୋଡ଼ ଓଭରବ୍ରିଜରୁ ପାଖାପାଖି 1 କିଲୋମିଟର ତକ ଆମର ଟ୍ରାକ୍ ପଡ଼ିଛି। ଦେଖୁନ୍, ଆଗେ 57 ନମ୍ବର ଜାତୀୟ ରାଜପଥ, ଆଉ ହେନୁ ଏତିକି ଦୂର ତକ ଟ୍ରାକ୍ ପଡ଼ିଛି। ଆଉ ଏଠାନୁ ବୌଦ୍ଧ ରେଲୱେ ଷ୍ଟେସନର ସିଗ୍ନାଲ ପଏଣ୍ଟ, ପାଖାପାଖି ସିଗ୍ନାଲ ପଏଣ୍ଟ ଯେନ୍ଠାନେ ଟ୍ରାକ୍ ଚେଞ୍ଜର ମାନେ ଅଛେ, ସେ ତ ଇ ଜାଗାରେ ମାନେ 1.5-2 କିଲୋମିଟରର ଗୋଟେ ଗ୍ୟାପ୍ଟେ ଅଛେ। ଆଉ ଇ ଜାଗାରେ ମାଟି କାମ ପୁରା ଟୋଟାଲ କମ୍ପ୍ଲିଟ ହେଇଗଲାନ। ଦେଖୁନ୍, ସବୁ ଜାଗାରେ ଆମର ସ୍ଲିପର ଟ୍ରାକ୍ ସବୁ ରେଡ଼ି କରି ରଖା ହେଇଛେ। ଯେହେତୁ ମାଟି କାମ ସରିଗଲାନ, ଏଇଟା ବି ଜଲ୍ଦି ଜଲ୍ଦି ହେଇଯାଇପାରେ, କାରଣ ଏଇଟା ବେଶୀ ଟାଇମ୍ ନାଇଁ ଲାଗେ। ମାନେ ମେଟାଲିଙ୍ଗଟା ହେଲା, ଆଉ ମେଟାଲିଙ୍ଗ ସ୍ଲିପର ଆଉ ଟ୍ରାକ୍ କାମ ବହୁତ କମ୍ ସମୟ ଲାଗ୍ସି। ଏଇଟା ଦେଖୁନ୍, ମୁଁ ଆଗରୁ କହୁଥିଲି ଅନ୍ୟ ଭିଡ଼ିଓ ମାନଙ୍କୁ, ଏଇଟା ସେ ସରସରା ଗାଁ, ଆଉ ଏ ସାଇଡ଼ ଆମର ବୌଦ୍ଧ ଟାଉନ୍ ଅଛି 3-4 କିଲୋମିଟର ପରେ। ଆଉ ରେଲୱେ ଷ୍ଟେସନର ଲୋକେସନ୍ ଯଦି କହିମା ବୋଇଲେ ବୌଦ୍ଧ ଟାଉନରୁ 3-4 କିଲୋମିଟର ଦୂରିଆ ହେବା। ବହୁତ ଗୋଟେ ବହୁତ ଭଲ ଜାଗା ଗୋଟେ ଅଛି ରେଲୱେ ଷ୍ଟେସନଟା। ଦେଖୁନ୍, ଏ ଜାଗାରେ ଯେନ୍ ବଡ଼ ଗେପ୍ଟେ ଯେନ୍ ଅଛେ, ମୁଁ କହୁଛେ ଫାଙ୍କାଟେ ଅଛି, ଯେନ୍ଠାନେ କି ଟ୍ରାକ୍ ନାଇଁ ପଡ଼ବାର। ଆଉ ଏ ଜାଗାରୁ ଟିକେ ଆଗରୁ ପ୍ରାୟ ସବୁ ପଡ଼ିଯାଇଛେ। ଆଉ ଏନ୍ତା ଯେନ୍ ଗୋଟେ ଗୋଟେ ଜାଗାରେ ଗେପ୍ ଅଛେ, ଫାଙ୍କା ଅଛେ, ଯେନ କି ଟ୍ରାକ୍ ବିଛା ନାଇଁ ହେବାର ତାଲି, ସେ ଗୋଟେ ଗୋଟେ ଜାଗାର ଲାଗି ମାନେ ସବୁବେଳେ ମନ ଭିତରେ କୋଶ୍ଚିନ୍ ଆସୁଛେ, କେବେ ଚଲ୍ବା, କେବେ କମ୍ପ୍ଲିଟ୍ ହେବା, ବହୁତ ଲେଟ୍ ହେଲାନ ଏନ୍ତା ବୋଲିକରି। କିନ୍ତୁ ଏନ୍ତା ଫାଙ୍କା ଜାଗା ମାନେ ବହୁତ କମ୍, ବୌଦ୍ଧ ଜିଲ୍ଲାରେ ଯଦି ଦେଖମା ବୋଲେ ବହୁତ କାମ ହେଲାନ ବି। ଏଇନ କିଛି ମାତ୍ର ପୁରା ଗେପ୍ ଅଛେ, ଆଉ ଜଷ୍ଟ ଟିକେ ଆଗେ ମାନେ ଆମେ ଯେନ୍ ଜାଗାରେ ଅଛୁ ସେ ଜାଗାରୁ ଜଷ୍ଟ ଟିକେ ଆଗେ 1.5 କିଲୋମିଟର ଆଗେ ଇନ WB ବାଲା ଗୋଟେ ଆମର ରୋଡ଼ ଓଭରବ୍ରିଜ୍ ଅଛେ, ସେଟା ବି କମ୍ପ୍ଲିଟ୍ ହେଇସାରିଲାନ। ଧନ୍ୟବାଦ।